ଆମେ ବି ଶୁଣିଛୁ ପକ୍ଷୀମାନେ ଅଣ୍ଡା ଦେବା, କିନ୍ତୁ ଦ ମେଟ୍ରୋରେ ପ୍ରକାଶିତ ଗୋଟିଏ ଖବର ଅନୁସାରେ ଚୀନର ଗୋଟିଏ ବଡ଼ ଚଟାଣ ମଧ୍ୟ ଅଣ୍ଡା ଦେଇଥାଏ। ଏହି ଚଟାଣ ପାଖାପାଖି 30 ବର୍ଷ ପର୍ଯ୍ୟନ୍ତ ଅଣ୍ଡା ନିଜ ଭିତରେ ଚାପି ରଖିଥାଏ, କିନ୍ତୁ 30 ବର୍ଷ ପରେ ଏହି ଅଣ୍ଡାଗୁଡ଼ିକ ପୁନର୍ବାର ତା ନିକଟରୁ ଅଲଗା ହୋଇଯାଇଥାନ୍ତି। ଏହି ଚଟାଣଟିର ଉଚ୍ଚତା 19 ଫୁଟ ଓ ଲମ୍ବା ପାଖାପାଖି 65 ଫୁଟ। ଏହି ଅକଳ୍ପନୀୟ ଘଟଣାକୁ ଦେଖିବା ବିଶ୍ୱର ଅନେକ ସ୍ଥାନରୁ ପର୍ଯ୍ୟଟକମାନେ ଏଠାକୁ ଧାଇଁ ଆସିଥାନ୍ତି। ତେବେ ମାନ୍ୟତା ରହିଛି ଯେ ଏଠାରୁ ଯେଉଁ ବ୍ୟକ୍ତି ଗୋଟିଏ ପଥର ଚୋରି କରିଥାଏ ତାର ଭାଗ୍ୟ ପରିବର୍ତ୍ତନ ହୋଇଯାଇଥାଏ। ଏହି ଚଟାଣଟି ଗୁଲୁଗାମ ନିକଟରେ ଅବସ୍ଥିତ। ଏଠାକାର ଗ୍ରାମବାସୀମାନେ କୁହନ୍ତି ଯେ ସେମାନେ ତାଙ୍କ ପୂର୍ବଜମାନଙ୍କ ନିକଟରୁ ଶୁଣିଛନ୍ତି ଯେ ଏଠାରୁ ପଥର ମିଳିବା ବଡ଼ ଭାଗ୍ୟର କଥା। ଏହି ରହସ୍ୟମୟ ସ୍ଥାନଟି ଚନ୍ଦନ ୟା ନାମରେ ଜଣାଶୁଣା। ଏହି ଅଣ୍ଡା ଦେଉଥିବା ଚଟାଣଟି କଳା ରଙ୍ଗର, ଯାହାର ଅଣ୍ଡାଗୁଡ଼ିକ ବାହାରୁ ଖୁବ୍ ଚିକ୍କଣ। ଏହି ଅଣ୍ଡାଗୁଡ଼ିକ 30 ବର୍ଷ ପରେ ଆପେ ଆପେ ବାହାରକୁ ବାହାରିଥାନ୍ତି। ଚୀନର ଜନସାଧାରଣମାନେ କହିଥାନ୍ତି ଯେ ଏଠାରୁ ଗୋଟିଏ ଗୋଲାକାର ପଥର ପାଇବା ଖୁବ୍ ସୌଭାଗ୍ୟର ପ୍ରତୀକ, ସେଥିପାଇଁ ସେମାନେ ଏହି ପଥର ଅଣ୍ଡାକୁ ପାଇବା ପାଇଁ ପ୍ରତିବର୍ଷ ଏଠାକୁ ଅନେକ ଲୋକ ଆସିଥାନ୍ତି। ଏହି ଅଣ୍ଡାର ରହସ୍ୟକୁ ସମାଧାନ କରିବା ପାଇଁ ଦୀର୍ଘ ଦିନରୁ ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି। ଭୂବୈଜ୍ଞାନିକମାନେ ପରୀକ୍ଷା କରି କହିଥିଲେ ଯେ ଏହି ଚଟାଣଟି 500 ମିଲିୟନ ବର୍ଷ ପୁରୁଣା। ଏଭଳି ଚଟାଣ ବିଶ୍ୱରେ ଅନେକ ଦେଶରେ ରହିଛି।